ସୁପ୍ରଭାତ ପିଲାମାନେ। ତମେ ସବୁ ଭଲ ଅଛ? କାଲି ଆମେ ଯୋଉ ପାଠ ପଢିଥିଲେ ଥର୍ମୋମିଟର ବିଷୟରେ, ତମେ ସବୁ ପଢିଥିବ ନିଶ୍ଚୟ, ବାରମ୍ବାର ପଢିଥିବ। ପଢିଥିଲେ ତା ବିଷୟରେ ଜାଣିଥିବ। ହେଲେ ମୁଁ ଯୋଉ ଗୃହ କାର୍ଯ୍ୟ ଦେଇଥିଲି, ତମେ କରିଛ ତ? ଏବେ ତମେ ଖାତା ବାହାର କର, ଦେଖ ଠିକ ଅଛି କି ନାହିଁ। ମୁଁ ତମକୁ ଆଉ ଥରେ ଜଣେଇ ଦଉଛି। ଦେଖ, ପ୍ରଥମେ 1 ନମ୍ବର ଦେଇଥିଲି, ଶୂନ୍ୟ ସ୍ଥାନ ପୂରଣ କର। ଆମ ଶରୀର ସାଧାରଣ ତାପମାତ୍ରା ଡେସ୍ ଦେଇଥିଲି କି ନାହିଁ? ଦେଖ, ଆମ ଶରୀରର ସାଧାରଣ ତାପମାତ୍ରା 98.4 ଡିଗ୍ରୀ ଫାରେନହାଇଟ। ଦେଖିଲ ତ? 98.4 ଡିଗ୍ରୀ ଫାରେନହାଇଟ। ଖ ଦେଖ, ଥର୍ମୋମିଟର ଭିତରେ ଡେସ ନାମକ ତରଳ ଧାତୁ ଥାଏ। ଦେଖୁଛ ତ? ଥର୍ମୋମିଟର ଭିତରେ ପାରଦ ନାମକ ତରଳ ଧାତୁ ଥାଏ। ଦେଖିଲେ ତ? ପାରଦ ନାମକ ତରଳ ଧାତୁ ଥାଏ। 2 ନମ୍ବର, ଠିକ ଥିଲେ ତା ପାଖରେ ଠିକ ଚିହ୍ନ, ଭୁଲ ଥିଲେ ତା ପାଖରେ ଭୁଲ ଚିହ୍ନ ଦେବ। ଦେଖ, ଥର୍ମୋମିଟର ସବୁଠାରୁ ତଳ ଚିହ୍ନ ପାଖରେ 95 ଡିଗ୍ରୀ ଫାରେନହାଇଟ ଲେଖା ଥାଏ। ଏଇଟା ମୁଁ କଣ କହିଥିଲି କାଲି, ବୁଝେଇଥିଲି। ତଳ ସବୁଠାରୁ 95 ଡିଗ୍ରୀ ଥାଏ, ଏଇଟା ଠିକ ଅଛି, ଠିକ ଚିହ୍ନ ଦିଅ। ଶରୀରର ତାପମାତ୍ରା ଜାଣିବା ପାଇଁ ଆମେ ଥର୍ମୋମିଟର ବ୍ୟବହାର କରାଯାଏ। ଆମେ ବ୍ୟବହାର କରୁ କି ନାହିଁ? ମୁଁ କଣ କହିଥିଲି କାଲି? ଶରୀର ତାପମାତ୍ରା ଜାଣିବା ପାଇଁ ଆମେ ଥର୍ମୋମିଟର ବ୍ୟବହାର କରୁ, ଏଇଟା ଠିକ ଅଛି। ତାପରେ 3 ନମ୍ବର ଦେଇଥିଲି, ଥର୍ମୋମିଟର କଣ? ଥର୍ମୋମିଟର କଣ କହିଥିଲି? ଥର୍ମୋମିଟର ଏକ ତାପମାପକ ଯନ୍ତ୍ର। ଏଥିରେ ଆମେ କେଉଁ କାର୍ଯ୍ୟ କରୁ ନା, ଆମ ଶରୀରର ଜ୍ୱର ହେଲେ ଆମେ ତାପ ମାପ, କେତେ ତାପ ଅଛି ଆମେ ତା ମାପିକି ଜାଣିପାରୁ। ବୁଝିଲ? କାଲି ଏଇ ପାଠ ଦେଇଥିଲି। ଆଜି ଆମେ ଆଉ ଗୋଟେ ନୂଆ ପାଠ ଆରମ୍ଭ କରିବା। କଣ ନା, ତରଳ ଝାଡା ରୋଗରେ ଆକ୍ରାନ୍ତ ଶିଶୁ ପାଇଁ ପ୍ରାଥମିକ ବ୍ୟବସ୍ଥା। ପିଲାମାନେ, ଶୁଣ ଶୁଣ, ତମେ ମାନେ ଘରେ ବେଳେ ବେଳେ ତମମାନଙ୍କୁ ଝାଡା ହୁଏ। ଝାଡା ହେଲେ ତମ ବାପା ମା ମାନେ ତମକୁ କଣ କରନ୍ତି, ସେଇ କଥା ଆମେ ଆଜି ପଢିବା। ତରଳ ଝାଡା ହେଲେ ପ୍ରାଥମିକ ଚିକିତ୍ସା ଆମେ କଣ କରିବା? ଦେଖ, ତରଳ ଝାଡା ହେଲେ ତମ ମାନଙ୍କୁ ଝାଡା ହଉଥିବ, ପାଖ ପଡିଶାଙ୍କୁ ଝାଡା ହଉଥିବ। ବେଳେ ବେଳେ ଝାଡା ହେଲେ ତମେ ବାରମ୍ବାର ଝାଡା ଯାଅ। ଝାଡା ଯିବା ଫଳରେ କଣ ହୁଏ? ତମମାନଙ୍କୁ ବହୁତ ବାରମ୍ବାର ଝାଡା ଯିବା ଫଳରେ ତମମାନଙ୍କ ଶରୀରରେ ଜଳୀୟ ଅଂଶ କମିଯାଏ। ଜଳୀୟ ଅଂଶର ପରିମାଣ କମିଗଲେ ତମମାନଙ୍କୁ କଣ ଲାଗେ ନା, ଦୁର୍ବଳ ଲାଗେ। ଆଉ ଦୁର୍ବଳ ଲାଗିଲେ ତମେମାନେ କୌଣସି ପାଠ ପଢିବାକୁ ମନ କର ନାହିଁ, ଖେଳିବାକୁ ଇଚ୍ଛା କର ନାହିଁ, ଶରୀର ଅସ୍ୱାସ୍ଥ୍ୟକର ଲାଗେ। ସେଥିପାଇଁ ତାର ଆମେ ଉପାୟ ଅଛି। ଆମେ ପ୍ରାଥମିକ ଚିକିତ୍ସା କଣ କରିବା ନା, ପ୍ରଥମେ ଆମେ କଣ କରିବା ନା, ଜାଣ, ମନେ ରଖ, ଚିନି ଓ ଲୁଣକୁ, ଚିନି ଓ ଲୁଣ କଣ କରିବ ନା, ଆମେ ସବୁବେଳେ ମନେ ରଖ, ଫୁଟା ପାଣି ପିଇବା। ଫୁଟା ପାଣି ପିଇବା। କଣ କରିବା? ପାଣିକି ଫୁଟେଇବା, ଫୁଟେଇକି ଥଣ୍ଡା କରିବା। ଥଣ୍ଡା କରି ଛାଣି ତାକୁ ଏକ ଗ୍ଲାସ ଆଣିବ। ଆଣିକି କଣ କରିବ ନା, ତାକୁ ସେଥିରେ 1 ଚାମଚ ଚିନି ଆଉ ଚିମୁଟାଏ ଲୁଣ ତାକୁ ପକେଇକି ଫେଣ୍ଟିବ। ଫେଣ୍ଟିକି ଏମିତି ବାରମ୍ବାର ପିଇଲେ ଶରୀରକୁ ଜଳୀୟ ଅଂଶ ଟିକେ ପରିମାଣ ଆସେ, ଆମକୁ ଟିକେ ଆରାମ ଲାଗେ। ଆଉ କଣ କରିବ ନା, ବଜାରରେ ପଇଡ ଘୋଳ ଦହି ବିକ୍ରି ହଉଛି, ତାକୁ ମଧ୍ୟ ତମେ ଆଣିକି ପିଇ ପାରିବ। ଆଉ ଘରେ ମା ମାନେ ତୋରାଣୀ ରଖିଥାନ୍ତି, ତୋରାଣୀ ମଧ୍ୟ ପିଇ ପାରିବ। ଆଉ କଣ ହଉଛି, ଆମର ଦୋକାନରେ, ମେଡିସିନ ଷ୍ଟୋରରେ ଏଇ ଓଆରଏସ୍ ଦେଖିପାରୁଛ ପିଲେ? ଏଇ ଓଆରଏସ୍, ଏଇ ଓଆରଏସ୍ କୁ ମଧ୍ୟ ତମେ ମାନେ ଆଣି ପାଣିରେ ଗୋଳେଇକି ପିଇ ପାରିବ। ପିଇବା ଫଳରେ ଆମ ଶରୀରର ସ୍ୱାସ୍ଥ୍ୟକର ଲାଗେ, ଆରାମ ଲାଗେ। ଯଦି ଭଲ ନହେଲା, ଆମେ ଡାକ୍ତର ମାନଙ୍କୁ ପରାମର୍ଶ ନେବା। ବୁଝିପାରିଲ? ତେଣୁ ତରଳ ଝାଡା ହେଲେ ପ୍ରାଥମିକ ଚିକିତ୍ସା ଆମେ ଏଇଟା ନେବା। ବୁଝିପାରିଲ କି ନାହିଁ? ତେଣୁ ଏଇ ପାଠ ତ ଜାଣିଲ। ଶିଶୁମାନଙ୍କୁ ତରଳ ଝାଡା ହେଲେ କଣ କରିବା, ତମେ ବୁଝିଲ। ଏକରେ ହେଲା କଣ? ପ୍ରଥମେ ଗ୍ଲାସେ ଫୁଟା ପାଣି ଛାଣିକି ଆଣିକି ଚିମୁଟାଏ ଲୁଣ, 1 ଚାମଚ ଚିନି ଗୋଳେଇକି ପିଇବ ଏକରେ। ଦୁଇରେ ବଜାରରେ ବିକ୍ରି ହଉଥିବା ପଇଡ ଘୋଳ ଦହି ପିଇବ। ତା ସହିତ ଘରେ ତୋରାଣୀ ଥିବ, ତାକୁ ମଧ୍ୟ ପିଇ ପାରିବ। ତା ତିନିରେ କଣ ନା ନା ଦୋକାନ ମେଡିସିନ ଷ୍ଟୋରରେ ଓଆରଏସ୍, ଏଇ ଓଆରଏସ୍ ଟାକୁ ତମେ ପାଣିରେ ଗୋଳେଇକି ପିଇ ପାରିବ। ଯଦି ଠିକ ନ ହେଲା, ତାହେଲେ ତମେ ମାନେ ଡାକ୍ତରଙ୍କ ପରାମର୍ଶ ନେବ। ଏବେ ଜାଣିଲ ତମେ ମାନେ ଏଇ ବିଷୟଟାକୁ, ଏଇ ତରଳ ଝାଡା ରୋଗରେ ଆକ୍ରାନ୍ତ ଶିଶୁ ପ୍ରାଥମିକ ବ୍ୟବସ୍ଥାକୁ ବାରମ୍ବାର ପଢିବ। ପଢିଲେ ମୁଁ ଯୋଉଟା କହିଲି ବି ତମେ ମନେ ରଖିବ। ତାପରେ ଆମର ଏ ବିଷୟ ସରିଲା। ଆମେ ମାନେ ଆଉ କଣ ଦେଖିବା ନା, ଆମେ କଣ ଶିଖିଲେ ଏଇ ପ୍ରାଥମିକ ବିଷୟବସ୍ତୁରେ। ମାନେ ସମ୍ପୂର୍ଣ୍ଣ ତା ଭିତରେ ମୁଖ୍ୟ ଉଦ୍ଦେଶ୍ୟ ଗୁଡାକ କଣ କଣ ଅଛି ଦେଖିବା। ଦେଖ, ଦୁର୍ଘଟଣା ଘଟିଲେ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନା ନେବା ପୂର୍ବରୁ କେତେକ ଚିକିତ୍ସା କରିବାକୁ ପଡିଥାଏ। କହିଥିଲି ନା, ଦୁର୍ଘଟଣା ଘଟିବା ପୂର୍ବରୁ ଆମେ ଯେତେ ସମ୍ଭବ କେତୋଟି ଚିକିତ୍ସା କରିପାରିବା, ଯାହା ଫଳରେ ଆହତ ବ୍ୟକ୍ତିର ଅବସ୍ଥା ଉନ୍ନତିର ପରିଲକ୍ଷିତ ହୁଏ। ଡାକ୍ତରଖାନା ଯିବା ପୂର୍ବରୁ ଆମେ କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବା, ପ୍ରାଥମିକ ଚିକିତ୍ସା। ଏହିପରି ଚିକିତ୍ସା କଣ କୁହାଯାଏ ନା ପ୍ରାଥମିକ ଚିକିତ୍ସା। ଦ୍ୱିତୀୟ ନମ୍ବର ହେଲା, ଶରୀର ତାପମାତ୍ରା ଜାଣିବା ପାଇଁ ଆମେ କଣ ବ୍ୟବହାର କରୁଛନ୍ତି ନା ଶରୀରର ତାପମାତ୍ରା ଜାଣିବା ପାଇଁ ଆମେ ଥର୍ମୋମିଟର ବ୍ୟବହାର କରିବା। ତାପରେ ହେଲା, ତୃତୀୟ ହେଲା, ତରଳ ଝାଡା ହେଉଥିବା ଶିଶୁକୁ ଚିନି ଓ ଲୁଣ ମିଶା ପାଣି, ପଇଡ ପାଣି ଓ ଘୋଳ ଦହି ପିଇବାକୁ ଦେବା। ତୃତୀୟରେ ହେଲା, ତରଳ ଝାଡା ହେଉଥିବା ଶିଶୁକୁ ଚିନି ଲୁଣ ପାଣି, ଘୋଳ ଦହି, ପଇଡ ପାଣି, ତୋରାଣି ପିଇବାକୁ ଦେବା। ଏଥିସହିତ ଶିଶୁକୁ ଓଆରଏସ୍ ମଧ୍ୟ ଦିଆଯାଏ। ଫଳରେ ଶରୀରର ଜଳୀୟ ଅଂଶର ପରିମାଣ କିଛି ମାତ୍ରାରେ ବଢିଥାଏ। ଏ ବିଷୟ ତମମାନଙ୍କର ଆଜି ଶେଷ ହେଲା। କାଲିକି ଆମେ ତମର ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟ କରିବା। ଆଜି ତମେ ମାନେ କଣ କରିବ ନା ବହିର ପ୍ରାୟ ସବୁ କିଛି ବାରମ୍ବାର ପଢି ପଢି ଯିବ। ପଢି ପଢି ଗଲେ ତମମାନଙ୍କର କିଛି ମନେ ରହିଥିବ। କାଲି ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟ ଆରମ୍ଭ କରିବା। ଆଜି ମୁଁ ତମମାନଙ୍କୁ କେତୋଟି ଗୃହ କାର୍ଯ୍ୟ ଦେବି। ତମେ ସେଇ ଗୃହ କାର୍ଯ୍ୟକୁ ଘରେ ବସି କରିବ। ତା ସହିତ ତମେ ମାନେ ଏଇ ବିଷୟର ସବୁ ଦେଖିବ। କାଲି ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଆଜି ଏତିକିରେ ରହୁଛି। ଧନ୍ୟବାଦ।